ଆପଣ ଜାଣିଛନ୍ତି କି ଗୋଟେ ସାଧାରଣ ମହିଳା ଯିଏ ପ୍ରତିଦିନ ଲିପଷ୍ଟିକ୍ ଲଗାଇଥାଏ ସେହି ମହିଳା ତା'ର ଜୀବନକାଳ ମଧ୍ୟରେ କେତେ ଲିପଷ୍ଟିକ୍ ଖାଇଥାଏ? ଯଦି ଜାଣିନାହାନ୍ତି ତ ଆସନ୍ତୁ ଜାଣିବା ଏହିପରି କେତୋଟି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଫ୍ୟାକ୍ଟ ନମ୍ବର 1, ଆପଣମାନେ ଜାଣିଛନ୍ତି କି ଆମକୁ ଶୋଇଲା ବେଳେ କାମୁଡ଼ିଥିବା ମଶାମାନଙ୍କ ମଧ୍ୟରେ 99.9% କେବଳ ମହିଳା ମଶା କାମୁଡ଼ିଥାନ୍ତି। ଫ୍ୟାକ୍ଟ ନମ୍ବର 2, ଆପଣମାନେ ଜାଣିଛନ୍ତି କି ପ୍ରତିବର୍ଷ ଯୁକ୍ତରାଷ୍ଟ୍ର ଆମେରିକାରେ 96 ବିଲିୟନ ପାଉଣ୍ଡ ଖାଦ୍ୟ ନଷ୍ଟ ହୁଏ, ଯାହାଦ୍ୱାରା କେତେ ଲୋକଙ୍କ ଭୋକ ମିଟାଯାଇପାରିବ ଥରେ ଚିନ୍ତା କରି ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 3, ଆପଣମାନେ ଜାଣିଛନ୍ତି କି ଯେତେବେଳେ ଚନ୍ଦ୍ର ସିଧାସଳଖ ଆପଣଙ୍କ ମୁଣ୍ଡ ଉପରେ ଥାଏ ସେତେବେଳେ ଆପଣଙ୍କ ଓଜନ ସାମାନ୍ୟ କମ୍ ହୋଇଥାଏ। ଯଦି ବିଶ୍ୱାସ ହେଉନାହିଁ ତାହେଲେ ଥରେ ଚେକ୍ କରିଦିଅନ୍ତୁ। ଫ୍ୟାକ୍ଟ ନମ୍ବର 4, ଆପଣମାନେ ଜାଣିଛନ୍ତି କି ମହୁ ଏପରି ଏକ ଖାଦ୍ୟ ଯାହା କେବେ ନଷ୍ଟ ହୋଇନଥାଏ। ଫ୍ୟାକ୍ଟ ନମ୍ବର 5, ଆପଣ ଜାଣିଛନ୍ତି କି ଗୋଟେ ସାଧାରଣ ମହିଳା ଯିଏ ପ୍ରତିଦିନ ଲିପଷ୍ଟିକ୍ ଲଗାଇଥାଏ ସେହି ମହିଳା ତା'ର ଜୀବନକାଳ ମଧ୍ୟରେ 2.7 କିଲୋଗ୍ରାମ ଲିପଷ୍ଟିକ୍ ଖାଇ ଦେଇଥାଏ ବୋଲି ଏକ ରିସର୍ଚ୍ଚରୁ ଜଣାଯାଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଏହି ଫ୍ୟାକ୍ଟ ବିଷୟରେ ଜାଣିଥିଲେ କି? ଯଦି ଜାଣିନଥିଲେ ତ ଏହିପରି ଫ୍ୟାକ୍ଟ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଚିପି ଦିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିବ।